ନମସ୍କାର, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି my YouTube channel kitchen with ରଞ୍ଜିତାକୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଆଇଟମ୍, ନୂଆ ନୂଆ ରେସିପି ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ପକାଇବି, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ଧନ୍ୟବାଦ। ଆଜି ଆମେ ବନେଇବା କଦଳୀ ଭଣ୍ଡା ବଡ଼ା ତରକାରୀ। ଯେମିତି ଆପଣମାନେ ଜାଣନ୍ତି, ଏ କଦଳୀ ଗଛ ପ୍ରାୟ ସମସ୍ତଙ୍କର ବାଡ଼ି ବଗିଚାରେ ରହିଥାଏ। କିନ୍ତୁ ତାର ଯଦି ରେସିପି ଠିକ୍ ଭାବରେ ଆପଣ ଜାଣିଯିବେ, ଦେଖିବେ ନିଶ୍ଚିତ ଆପଣଙ୍କୁ ଏଇ ଭଣ୍ଡାର ଯେଉଁ ଯେଉଁ ରହୁଛି, କଦଳୀ ଭଣ୍ଡାର ବଡ଼ା ବହୁତ ଭଲ ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ନିଶ୍ଚିତ ଆପଣମାନେ ଘରେ ବନଉଥିବେ, କିନ୍ତୁ ଏଇଟା ଗୋଟେ ଅଲଗା ଟାଇପ୍ର ଡିଫରେନ୍ସ ଆମେ ବନେଇବା। ପ୍ରଥମେ ତାର ଯେଉଁ ଭଣ୍ଡାର ଫୁଲ ଗୁଡ଼ିକ, ଯାହା ଭିତରୁ ଭଲ ଭାବରେ ଏମିତି ଖୋଲିଦେବେ ଏବଂ ଖୋଲିଲା ବେଳେ ସବୁବେଳେ ଟିକେ ଦେଖୁଥିବେ, ସେଇ ଯେଉଁ ଭଣ୍ଡାର କଦଳୀ, ଯେଉଁ ଛୋଟ ଛୋଟ କଦଳୀ ଟାଇପ୍ର ଯେଉଁ ଫୁଲ ଥାଏ, ତା ଭିତରେ ଗୋଟେ ନାଡ଼ି ଟାଇପ୍ର ଥାଏ, ମାନେ ସେଇଟା ଗୋଟେ, ତାକୁ ଖୋଲିଦେବେ। ନହେଲେ ସେଇଟା ପାଟିରେ ଖାଇବା ପାଇଁ ଅସୁବିଧା ଲାଗିବ ଆପଣମାନଙ୍କୁ। ତ ସେଇଟାକୁ, ଫୁଲଟାକୁ ଭଲ ଭାବରେ ଆପଣ ଦେଖନ୍ତୁ କେମିତି ଖୋଲା ଯାଉଛି। ଧଳା ଧଳା ଦେଖିବେ, ତା ଭିତରେ ନିଶ୍ଚିତ ଗୋଟେ କାଠି ଟାଇପ୍ର ଥିବ, ତାକୁ ଖୋଲିଦେବେ। ପ୍ରଥମେ ଆପଣ ଏଇଭଳିଆ ଭଣ୍ଡା ଗୁଡ଼ିକ ଖୋଲନ୍ତୁ, ଭଲ ଲାଗିବ। ବାଡ଼ିରେ ବଗିଚାରେ ଆପଣମାନେ ଯଦି ଦେଖିବେ, ଏଇ ଦେଖନ୍ତୁ, ଯେଉଁ ଏଇଭଳିଆ ଧଳା ଭିତରେ ଗୋଟେ କାଠି ଟାଇପ୍ର ଥାଏ ସେ ଫୁଲ ଭିତରେ, ନିଶ୍ଚିତ ତାକୁ ଖୋଲିଦେବେ। ଏଇଭଳିଆ ବାଛିଦେବେ ତାକୁ ଭଲ ଭାବରେ, ଗୋଟେ ଗୋଟେ କରି ବାଛିଦେବେ। ଏବଂ ଆଜିକା ଡେଟ୍ରେ ଯେଉଁ ଯେମିତି ଜମାନା ହେଲାଣି, ଯଦି ଆପଣମାନେ ଖାଇବା ଯଦି ଠିକ୍ରେ ଟିକେ ଯତ୍ନ ନ ନେବେ କିମ୍ବା ଘରେ ଯଦି ଠିକ୍ ଭଲ ଭାବରେ ଖାଦ୍ୟ ନ ବନେଇବେ, ନହେଲେ ଡାକ୍ତରମାନଙ୍କୁ ପଇସା ଦେଇ ଦେଇ ଆପଣ ନୟାନ୍ତ ହେଇଯିବେ। ନିଶ୍ଚିତ ଖାଦ୍ୟ ଯାହା ବି ବନାଉଛନ୍ତି ଘରେ, ଆମର ବାଡ଼ି ବଗିଚାରେ ଯାହା ବି ଯେଉଁ ପନିପରିବା ଯାହା ବି ମିଳୁଛି, ଆପଣମାନେ କରନ୍ତୁ। ଏଇଭଳିଆ ଦେଖନ୍ତୁ, ଖୋଲି ନେବେ ପୁରା ଭଲ ଭାବରେ। ବାଡ଼ି ବଗିଚା ପନିପରିବା ଯଦି ଆପଣ ଖାଇବେ, ନିଶ୍ଚିତ ରୋଗ ଏତେ ମାତ୍ରାରେ ଆପଣଙ୍କୁ ହେବ ନାହିଁ। କାରଣ ବାହାରେ ଯେଉଁ ପନିପରିବା ବର୍ତ୍ତମାନ ମିଳୁଛି, ବହୁତ କେମିକାଲ ମିଶୁଛି ସେଥିରେ, ଯେଉଁଥିପାଇଁ ଆପଣଙ୍କର ରୋଗ ସବୁ ହେଉଛି। ନିଶ୍ଚିତ କଦଳୀ ଭଣ୍ଡାଟାକୁ ଦେଖନ୍ତୁ। ପ୍ରଥମେ ଆମେ ତେଲ ନେବା, କିନ୍ତୁ ସେଇ ଯେଉଁ ଭଣ୍ଡାଟିକୁ ଆପଣ କ'ଣ କରିବେ, ପ୍ରଥମେ ଆପଣ ତାକୁ ପାଣିରେ ସିଝେଇ ଦେବେ, ଯେଉଁଦ୍ୱାରା କି ଆପଣଙ୍କୁ ବଡ଼ା କରିବା ପାଇଁ ସୁବିଧା ହେବ। ତ ନିଶ୍ଚିତ ଆଗରୁ ସିଝେଇକି ଆମେ ରଖିଛୁ। ଆପଣ ଦେଖନ୍ତୁ, ଏଇଟା ଆମେ ପାଣିରୁ ଅଲରେଡ଼ି ଆଗରୁ ସିଝେଇକି ରଖିଛୁ। ଟିକେ କମ୍ ପାଣି ଦେଇକି ସିଝେଇବେ। ଆଳୁ ସିଝା ମଧ୍ୟ ଦେବେ, କଦଳୀ ଭଣ୍ଡା ସିଝା ମଧ୍ୟ ରଖିଥିଲୁ ସିଝେଇକି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଟିକେ ଦେବା, ଅଦା ରସୁଣ ଟିକେ ଯଦି ପେଷ୍ଟ ଦେଇପାରିବେ ଭଲ, ନହେଲେ ଲଙ୍କା, ଗୋଟା ଲଙ୍କା ଆପଣ କାଟିକି ପକାଇ ପାରିବେ। ଜିରା ଗୁଣ୍ଡ ପକାଇ ପାରିବେ କିମ୍ବା ଗୋଟା ଜିରା ମଧ୍ୟ ପକାଇଲେ ବି ମଧ୍ୟ ଭଲ ଲାଗିବ, ଯେତେବେଳେ ଖାଇଲା ବେଳେ ପାଟିକୁ ମଧ୍ୟ ଟିକେ ଭଲ ଲାଗିବ। ତାପରେ ସିଝା ଆଳୁ, ସିଝା ଭଣ୍ଡାଟିକୁ ଭଲ ଭାବରେ ଆମେ ଗଳେଇ ଦେବା ଏବଂ ଭଣ୍ଡାଟିକୁ ଆଗରୁ ସିଝେଇକି ସିଝେଇ ଦେବେ, ନହେଲେ କଞ୍ଚା ଭଣ୍ଡା କଲେ ଭଡ଼ା ଭଲ ଲାଗିବ କି ନାହିଁ। ସେଥିପାଇଁ ଆପଣ ସିଝେଇକି ରଖିଦେଇଥିବେ ଏବଂ ଆମେ ବି ଅଲରେଡ଼ି ସିଝେଇ ରଖିଥିଲୁ। ଏବଂ ବର୍ତ୍ତମାନ ଆମେ ଆଳୁ ସିଝା ଏବଂ ଭଣ୍ଡା ସିଝାକୁ ଭଲ ଭାବରେ ମିକ୍ସ କରିବା ଏବଂ ମିକ୍ସ ହେଲା ପରେ ଆପଣମାନେ ଚେଷ୍ଟା କରିବେ ଟିକେ ଭଲ ଭାବରେ ତାକୁ ଗାର୍ନିସ୍ କରିବେ। ଗାର୍ନିସ୍ ମାନେ କ'ଣ? ଆପଣ ଟିକେ କର୍ଣ୍ଣଫ୍ଲାୱାର, ଟିକେ ଲୁଣ ମିଶାଇ ଦେବା ସ୍ୱାଦ ଅନୁସାରେ ଏବଂ ତାକୁ ଭଲ ଭାବରେ ପୁଣି ମିକ୍ସ କରିଦେବା। ଆପଣ ଯେତେବେଳେ ବି ବଡ଼ା, ଯେମିତି ଜାଣନ୍ତି, ବଡ଼ା ସମସ୍ତେ କରନ୍ତି ସତ, କିନ୍ତୁ ଇଏ ଅଲଗା ଟାଇପ୍ର ଡିଫରେନ୍ସ। ଆପଣ ଆଳୁ ଏଡ଼୍ କରିକି ତା ସହିତ ଛୋଟ ଛୋଟ ଏମିତି ଦେଖନ୍ତୁ ଗୋଲା କରିନେବେ। ଛୋଟ ଛୋଟ ଗୋଲା କରିକି ଆପଣ ଯେମିତି ପିଆଜି ବଡ଼ା କରନ୍ତି, କୋବି ବଡ଼ା କରନ୍ତି, ଠିକ୍ ସେଇ ସେମ୍ ପ୍ରୋସେସ୍, କିନ୍ତୁ ତାର ଟିକେ ଡିଫରେନ୍ସ ରହୁଛି ଏଥିରେ। ଆପଣ ଟିକେ ଏମିତି କରିନେବେ ହାତରେ। ଦେଖନ୍ତୁ, ତେଲ ଟିକେ ହାଲକା ହାତରେ ନେଇନେବେ, ନହେଲେ ହୁଏତ ଚିପଚିପା ରହିବ ଆପଣଙ୍କ ହାତରେ। ଏବଂ କର୍ଣ୍ଣଫ୍ଲାୱାର ଆପଣ ଯେତେବେଳେ ଛାଙ୍କିବେ, କର୍ଣ୍ଣଫ୍ଲାୱାର ଟିକେ ବୁଡ଼େଇ ଦେବେ, ଯେଉଁଦ୍ୱାରା କି ଫିଟିବନି ଏବଂ ଭଲ ରହିବ ଏବଂ ଛାଙ୍କିବା ପାଇଁ। ଦେଖନ୍ତୁ, ଏଇଭଳିଆ ଆପଣ କର୍ଣ୍ଣଫ୍ଲାୱାରରେ ଏପଟ ସେପଟ କରିଦେବେ। ବେଶୀ କର୍ଣ୍ଣଫ୍ଲାୱାର ଦେବେନି, ହାଲକା ଦେବେ ତେଲରେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଛାଙ୍କି ଦେବା ଆମେ ଗୋଟେ ଗୋଟେ କରିକି ଏମିତି। ନିଶ୍ଚିତ ଆପଣ ଯେତେବେଳେ ଛାଙ୍କିବେ, ଘର ମଧ୍ୟ ଆପଣ ପ୍ୟାନ୍ ସବୁବେଳେ ଚେଷ୍ଟା କରିବେ ନନଷ୍ଟିକ୍ର କରିବା ପାଇଁ, ଯେହେତୁ ପୋଡ଼ିବନି କି ତଳେ ଲାଗିବନି। କାରଣ ବହୁତ ଭଉଣୀମାନେ ଏହା ଭୁଲ କରିଥାନ୍ତି କି ଅନ୍ୟ କଢ଼େଇମାନଙ୍କର କରିଥାନ୍ତି, ଯେଉଁଦ୍ୱାରା କି ପୋଡ଼ି ଯାଇଥାଏ, ପିତା ଲାଗିଥାଏ। ସେଥିପାଇଁ ଚେଷ୍ଟା କରିବେ ଯେତେବେଳେ ବନେଇବେ ପେନ୍ର ଯଦି ବନେଇବେ, ହାଲକା ନନଷ୍ଟିକ୍ର ବନେଇବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ତାପରେ ବି ମଧ୍ୟ ଲାଗିବ ନାହିଁ। ନନଷ୍ଟିକ୍ ଯେମିତି ଜାଣନ୍ତି ଆପଣମାନେ, ତରକାରୀ ବନେଇଲେ ଏତେ ମାତ୍ରାରେ ଲାଗେ ନାହିଁ ଏବଂ ହାଲକା ହାଲକା କରିକି ଆପଣ ଯେତେବେଳେ କରୁଥିବେ ତା'ର ବଡ଼ା ଟାଇପ୍ର, ସେତେବେଳେ ତାକୁ ଟିକେ ଟିକେ କର୍ଣ୍ଣଫ୍ଲାୱାର ଲଗେଇ ଦେଇକି ଆପଣ ଛାଙ୍କିବେ ତା ସହିତ, ଯଦ୍ୱାରା କି ଜିନିଷଟା ଟିକେ ଟାଣ ରହିବ, ଖାଇବା ପାଇଁ ଟିକେ ଆପଣଙ୍କୁ କୁଡ଼ୁକୁଡ଼ୁ ଲାଗିବ, ଭଲ ଲାଗିବ ପାଟିକୁ। ଏବଂ ଲୋ ଫ୍ଲେମ୍ର କରୁଥିବେ, ନହେଲେ ହୁଏତ ସେଇ ଜିନିଷଟି ପୋଡ଼ି ଯାଇପାରେ, ପିତା ଲାଗିପାରେ, ଭିତରଟି ଭଲ ଭାବରେ ସିଝିବନି। ଏବଂ ଟିକେ ହାଲକା ପତଳା କରିବେ, ବେଶୀ ମୋଟା କରିବେନି। ବଡ଼ା ଯେତେବେଳେ କରିବେ ଏଇଭଳିଆ ଟିକେ ହାଲକା ମୋଟା କରିବେ, ବେଶୀ ମୋଟା କରିବେନି। ବେଶୀ ମୋଟା କଲେ ହୁଏତ ଭିତର ପଟ ସିଝିବ। ଦେଖନ୍ତୁ, ଏଭଳିଆ ଟିକେ ହାଲକା ହାଲକା ଆପଣ ଉପର ତଳ କରୁଥିବେ। ଯଦି ତଳ ପୋର୍ସନଟା ହେଇ ଆସିଲାଣି, ଯଦି ଦେଖିବେ ଟିକେ କଳା ହେଇ ଆସିଲାଣି, ତାକୁ ନଉଟି ଦେବେ। ଲଉଟି ଦେଲେ କ'ଣ ହେବ କି ଆର ପଟା ମଧ୍ୟ ସିଝିଯିବ। ଦେଖନ୍ତୁ, ଏହାର ଏପଟେ କଲର୍ ମଧ୍ୟ କେତେ ସୁନ୍ଦର ହେଇ ଆସିଲାଣି, କଲର୍ ମଧ୍ୟ ଆର ଚେଞ୍ଜେସ୍ ହେଇଗଲାଣି। ଏଗୁଡ଼ାକୁ ମଧ୍ୟ ଅନ୍ୟ ଯେଉଁଗୁଡ଼ାକ ଅଛି ସେଗୁଡ଼ା ମଧ୍ୟ ଲଉଟି ଦେବେ ଏବଂ ଲୋ ଫ୍ଲେମ୍ରେ ହିଁ କରୁଥିବେ, ଯେଉଁଦ୍ୱାରା କି ଭଲ ହେବ କି ଆପଣ କଲର୍ ଚେଞ୍ଜ ହେଇ ଆସିଲା ମାନେ ଖାଇବା ପାଇଁ ଭଲ ଲାଗିବ। ତାହେଲେ ଚାହିଁଲେ ବି ମଧ୍ୟ ଆକୁ ଖାଲି ମଧ୍ୟ ଖାଇପାରିବେ, କିମ୍ବା ଆପଣ ଯଦି ତରକାରୀ ମଧ୍ୟ ଯଦି କରିବା ପାଇଁ ଚାହିଁବେ ମଧ୍ୟ ଝୋଳ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବଡ଼ା ଖାଲି ବଡ଼ାଟି ଖାଇଲେ ଭାତ, ଗରମ ଭାତରେ ସହିତ ଆପଣ ତାକୁ ଖାଇବେ କିମ୍ବା ପଖାଳ ସହିତ ଖାଇବେ, ନିଶ୍ଚିତ ଟିକେ ଭଲ ଲାଗିବ। ଦେଖନ୍ତୁ, କଲର୍ କେତେ ଚେଞ୍ଜେସ୍ ହେଇ ଆସିଲାଣି ଆଗ ଅପେକ୍ଷା। ଯେମିତି ଆପଣ କୋବି ବଡ଼ା କରନ୍ତି କିମ୍ବା ଅନ୍ୟ କୌଣସି ବଡ଼ା ମଧ୍ୟ କରିଥାନ୍ତି, ଯେମିତି ପିଆଜର ମଧ୍ୟ ବି ବଡ଼ା କରିଥାନ୍ତି, ଡାଲି ବଡ଼ା ମଧ୍ୟ କରିଥାନ୍ତି, ଠିକ୍ ସେଇଭଳିଆ ଜିନିଷ ଆପଣ ଆକୁ ଭଜା ମାନେ ଫ୍ରାଏ ହିଁ ଖାଆନ୍ତୁ, ଏମିତି ହିଁ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣ ପଖାଳ କିମ୍ବା ଗରମ ଭାତରେ ଖାଇବେ ବହୁତ ଟେଷ୍ଟ ଲାଗିବ। ଝୋଳ ମଧ୍ୟ ଆପଣଙ୍କ ଚାହିଁଲେ କରିପାରିବେ, କିନ୍ତୁ କଷା ଟାଇପ୍ର ମଧ୍ୟ କରିପାରିବେ, କିନ୍ତୁ ବେଟର୍ ହେବ ଆପଣ ଏଇଭଳିଆ ଖାଲି ଖାଇଲେ ଭଲ ଲାଗିବ। ଦେଖନ୍ତୁ, କଲର୍ ମଧ୍ୟ କେତେ ସୁନ୍ଦର ହେଇ ଆସିଲାଣି ଏବଂ ଟିକେ ରହିଲେ କଲର୍ ଚେଞ୍ଜ ହେଲେ କିମ୍ବା କିଛି ଫ୍ରାଏ ଟିକେ ଭଲ ଭାବରେ ହେଇଗଲେ କ'ଣ ହେବ, ପାଟିକୁ ଟିକେ ଭଲ ଲାଗିବ ଖାଇବା ପାଇଁ ଏବଂ କୁଡ଼ୁକୁଡ଼ୁ ଲାଗିବ ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି, ଆମେ ଖୋଲିଦେବା। ଏବଂ ଚେଷ୍ଟା କରିବେ ଯେତେବେଳେ ଆପଣମାନେ ବନଉଥିବେ ଲୋ ଫ୍ଲେମ୍ରେ ହିଁ ବନଉଥିବେ, ନହେଲେ ହୁଏତ ବଡ଼ାଟି ପୋଡ଼ି ଯାଇପାରେ ଏବଂ ଭଲ ଲାଗିବ ନାହିଁ ଆପଣମାନଙ୍କୁ ନିଶ୍ଚିତ। ଆପଣଙ୍କ ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଆପଣ ଏମିତି ଚାହିଁଲେ ଗାର୍ନିସ୍ କରିପାରିବେ କିମ୍ବା ପଖାଳ ଗରମ ଭାତରେ ଆପଣ ନିଶ୍ଚିତ ଖାଆନ୍ତୁ, ଦେଖିବେ ଭଲ ଲାଗିବ ଆପଣଙ୍କ ପାଟିକୁ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।